मस्तुति जय जगन्नाथ नमस्कार शुभ संध्या तुम्हें ही माँ ज्योतिर्मयी तुम्हें ही माँ अमृतामयी तुम्हें ही माँ भवानी तुम्हें ही माँ दुर्गा और तुम्हें ही माँ लक्ष्मी दौड़ी गले पक्षी कान में कहले हरी से पक्षी प्राण त्याग करदेला जेतेबेले एही दृश्य नारद देखिले नारद आसी प्रभु को कहिले हे प्रभु तुमे कौन कहिल हरि नाम शुणु शुणु तो से पक्षी तार प्राण पाई ता उड़ीगला भगवान आउ टिके हसिले एवं कहिले हरि नाम तात्पर्य यदि तू ठीक रे बुझिबा को चाहछु तेबे एही देशरे गोटे राजा अछंती बहुत वर्ष पर गोटे पुत्र संतान होती तू जाई ता कान रे हरि नाम कहिबु ସେତେବେଳେ ନାରଦ ଡରିଗଲେ କାହିଁକି ନା ଏତେ ବର୍ଷ ପରେ ସେ ରାଜାଙ୍କର ଗୋଟେ ପୁଅ ହେଇଛି ମୁଁ ଯାଇକି ଯଦି ତା କାନରେ ହରି ନାମ କହିଦେବି ସେଇ ପକ୍ଷୀର ଭଳି ଯଦି ସେଇ ଛୁଆର ଅବସ୍ଥା ହବ ତେବେ ସେଇ ଦେଶର ରାଜା ତ ମୋତେ ଆଉ ରଖିବେନି ଆସିଲେ ଝୁଲେଇ ଦେବେ ସେତିକି ଭାବି ଭାବି କ'ଣ ଆଉ କରିବେ ଭଗବାନଙ୍କର ତ ଅର୍ଡର୍ ମିଳିଛି ନା ସେ ତ ମାନିବାକୁ ହିଁ ପଡ଼ିବ ସେଇଥିପାଇଁ ନାରଦ ଯାଇ ଯାଇ ଧୀରେ ଡରି ଡରି ଯାଇକି ସେଇ ପୁଅର କାନରେ କହିଲେ ହରି ଯେତେବେଳେ ସେଇ ହରି ନାମଟି ସେ ଛୁଆଟି ଶୁଣିଦେଇଛି ସେତେବେଳେ ସେଇ ଛୁଆଟି ହସିଦେଲା ସେତେବେଳେ ନାରଦ ଆଶ୍ଚର୍ଯ୍ୟ ହେଇଗଲେ ଯେମିତି ପକ୍ଷୀକି କହିଲେ ପକ୍ଷୀ ତ ତାର ପ୍ରାଣ ପାଇ ଉଡ଼ିଗଲା ଏବେ ଛୁଆଟାକୁ କହିଲା ବେଳେ ସେ ହସୁଛି କାହିଁକି ତାପରେ ସେଇ ଛୁଆଟି କହିଲା ନାରଦ ହସୁଛନ୍ତି କାହିଁକି ଦେଖୁଛନ୍ତି ତ ଯେଉଁ ଆପଣ ପକ୍ଷୀଟିର ହରିନାମ ତା କାନରେ କହିଥିଲେ ସେଇ ପକ୍ଷୀଟି ହିଁ ମୁଁ ମୋର ମୃତ୍ୟୁ ପରେ ମୁଁ ଦେଶର ରାଜାର ପୁତ୍ର ହିସାବରେ ଜନ୍ମ ହୋଇଛି ସେତିକି ବେଳେ ସେ ପୁତ୍ର କହିଲା ହରିନାମର ତାତ୍ପର୍ଯ୍ୟ ଆପଣ ଏଇଠୁ ହିଁ ବୁଝିପାରୁଥିବେ ପକ୍ଷୀ ଜନ୍ମରୁ ରାଜା ଜନ୍ମକୁ ତେବେ ନାରଦ ଖୁସି ମନରେ ଆସି ଭଗବାନଙ୍କୁ କହିଲେ ହେ ପ୍ରଭୁ ମୁଁ ତୁମ ହରିନାମର ତାତ୍ପର୍ଯ୍ୟ ଏଇଠୁ ହିଁ ବୁଝିପାରିବି ଆପଣ ଜାଣିଲେ ତ ଗୋଟିଏ ହରିନାମର ମହତ୍ଵ ଆଉ ତାତ୍ପର୍ଯ୍ୟ କେତେ ବଡ଼ ଆପଣ ଏଇ ସଂସାର ଭିତରେ ହରିନାମର ଡାକ ସବୁବେଳେ ଧରିଥାନ୍ତୁ ସେଇ ହରି ସେଇ ପରମାତ୍ମା ହିଁ ଆପଣଙ୍କୁ ଏଇ ଭବସାଗରୁ ପାରି କରିଦେବେ ତେବେ ଚାଲନ୍ତୁ ଆଜି ସନ୍ଧ୍ୟାର ଆଉ ଗୋଟିଏ ତୁ ତ ଜଗଜ୍ଜନନୀ ତୁ ତ ସାରା ବିଶ୍ୱର ପାଳନକାରୀ ତୁ ହିଁ ତ ସାରା ବିଶ୍ୱକୁ ନିଜ ଭଣ୍ଡାର ଖୋଲି ସାଉଁଟି ରଖୁଛୁ ତୋ ପାଇଁ ଆଉ କ'ଣ ଆଣି ତୋ ପୂଜାରେ ଅର୍ପଣ କରିବି ଲୋ ମା ବାସ୍ ତୋ ପାଇଁ 108ଟି ପଦ୍ମ ଆଣିଛି ସାଦରରେ ଗ୍ରହଣ କରେ ଲୋ ମା କେବଳ ଏତିକି ଦୟା ରଖିଥା ସଦା ସର୍ବଦା ତୋର ଆଶିତ ମୋ ମୁଣ୍ଡ ଉପରେ ଥାଉ ତେବେ ଚାଲନ୍ତୁ ଆଜି ସନ୍ଧ୍ୟାର ଆଉ ଗୋଟିଏ ଭଜନ ଶୁଣିନେବା ସତରେ ସେଇ ମା ହିଁ ଜଗତର ତାହା ଭରସା ତାଙ୍କ ଛଡା ଏଇ ଦୁନିଆ ଏଇ ଧରା ଅନ୍ଧାର ତେବେ ସେଇ ମାଙ୍କ ପାଇଁ ଗୋଟିଏ ତାଳି ହେଇଯାଉ କୁହାଯାଏ ସ୍ୱପ୍ନରେ ଗଜ ଦେଖିଲେ ସର୍ବପ୍ରାପ୍ତି ହୁଏ ଆଉ ଯେତେବେଳେ ସେହି ଗଜକୁ ସାଙ୍ଗରେ ନେଇ ମା ଗଜଲକ୍ଷ୍ମୀ ଆସନ୍ତି ଏଇ ଧରାଧାମକୁ ସେତିକି ବେଳେ ଏଇ ଧରାଧାମ ଏକ ଶାନ୍ତ ଐଶ୍ୱର୍ଯ୍ୟ ସୁଖକୁ ପ୍ରାପ୍ତି କରିଥାଏ ଯେତେବେଳେ ମା ଗଜଲକ୍ଷ୍ମୀ ଭକ୍ତ
ଭକ୍ତ ଭକ୍ତି ସହକାରେ ଏବଂ ଆନନ୍ଦ ସହକାରେ ମାଙ୍କ ଆଗମନକୁ ଅପେକ୍ଷା କରିଥାଏ। ଆଉ ସେ ମା ଜଗଜ୍ଜନନୀ ସ୍ନେହମୟୀ ପ୍ରେମମୟୀ ମା ସମସ୍ତଙ୍କ ଆଶା ପୂର୍ଣ୍ଣ କରିଥାନ୍ତି। ତେବେ ଚାଲନ୍ତୁ ଆଜିର ସନ୍ଧ୍ୟାର ଆଉ ଗୋଟିଏ ସେଇ ମାଙ୍କର ପାଇଁ ଭଜନଟିଏ ତେବେ ଚାଲନ୍ତୁ ଆଜିର ଆଉ ଗୋଟିଏ ଭଜନ ଭଜନଟିକୁ ନେଇ ଆସ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏପରି ଏକ ପାତ୍ର ପରିବେଶରେ ମାଙ୍କ ସମ୍ମୁଖରେ ଆମକୁ ଭଜନ ପରିବେଷଣ ସୁଯୋଗ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ମା ଗଜଲକ୍ଷ୍ମୀ ପୂଜା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ। ମା ତ କୃପାମୟୀ, ମା ତ ଦୟାମୟୀ, ସେ ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ବିଶ୍ୱାସ ରଖୁଛି ଆପଣମାନେ ବହୁତ ଭଲ ଲାଗିବ, ବହୁତ ସାରା ତାଳି ଦେବେ ନିଶ୍ଚୟ।